ସ୍କୁଲ ସବୁ ଛୁଟି ହେଲା ଭଲ ଲାଗୁନି। ପ୍ରଥମ ଶ୍ରେଣୀରେ କଣ ମୁଁ 10 ବର୍ଷ ହେଲାଣି ବଇଛି ସେଟା ମୁଁ ଜାଣିଛି ନା ଆଉ ଭଲ ଲାଗୁନି। ଆସ ଆମ୍ବ ତୋଟା ଆଡେ ଯିବା। ହଁ ଭାଇ ବହୁତ ଦିନ ହେଲା ମୁଁ ଦେଖିନି, ଚାଲ ଟିକେ ଦେଖିବା। ତ ନଥିଲେ କିଛି ଦେଖିଦିଅରେ କିଏ କଣ ଆଉଛି କି ନାଇଁ। ତାପରେ ଆମେ ଦେଖିବା ଆଉ। ହଉ ଶୁଣ, ଘରେ ମୁଁ କହିକି ଆଣିଛି ମୋବାଇଲ ଅନଲାଇନ କ୍ଲାସ ହବ ଆମର। ସେଥିପାଇଁ ଘରୁ ମୁଁ ମୋବାଇଲ ଆଣିକି ଆସିଛି। ହେଲେ ଆମେ ତ ସେ ଅନଲାଇନ କ୍ଲାସ କରିବା ଆଉ। ହେଲେ ତମକୁ ଯିଏ ଯୋଉଠି ଯାହା ପଚାରିବ ଘରେ ପଚାରିବେ ଯଦି କଣ କରୁଥିଲ ଆମ୍ବ ତୋଟା ମୂଳରେ, ଆମର ତ ଅନଲାଇନ କ୍ଲାସ ହଉଥିଲା ସାର୍ ତ ଦେଇ ଭାଇ ଭାଇ ମତେ ଟିକେ ଦେଖାଉ, ମୁଁ ମୋ ଜୀବନରେ ଦେଖିନି, ମତେ ଟିକେ ଦେଖାଉ। ତୁ ଯା ବଡ, ତୁ ଯା। ଦେଖିବାକୁ ଇଚ୍ଛା ହଉନି। ଗୋଟେ ନୂଆ ଗୀତ ବାହାରିଛି, ସେ ନୂଆ ଗୀତରେ ନାଚିବା। ମୁଁ ପ୍ରଥମ ଶ୍ରେଣୀରେ ପଢୁଛି, फोन धरी दिन सारा से गेम खेलुची, बापल धनल कहले जेते बोल त मानुनी। हां पुओ कोन पडुची? मु स्कूल ले पडुची, मु प्रथम श्रेणी रे पडुची, मु स्कूल ले पडुची। ବୋପାଲୋ ଖରା ହଉଛି, ଖାଲି ଯାଉ ଭଳିଆ ଜାଳି ଦଉଛି। କାଉ କୋଇଲି କାହିଁ କେହି ତ ଦେଖା ଯାଉନାହାନ୍ତି। ଏ ଶଳା ବାତ ରୋଗଟା ଏମିତି ମାଇଲା। ଓ ନକୁଳ ଭାଇନା, ନକୁଳ ଭାଇନା, ନକୁଳ ଭାଇନା, ଓ ନକୁଳ ଭାଇନା, ତମ ମୁହଁଟା କଣ ଏମିତି ଶୁଖି ଯାଇଛି କିଓ? କଣ ପିଆଜ ଖାଇଲା ଭଳିଆ ମୁହଁଟା କରିଛ? କଣ ଲୁଗାରେ ପଟାରେ ଝାଡା ହେଇଗଲା ନା କଣ? ଓ ନକୁଳ ଭାଇନା। କିଏ ବାପା କହୁଛ? କିଏ ତମେ? ଆମ ବା ଗୋକୁଳ କହୁଛି। ତମର କଣ ଭାଇନା ଆଉ ଦେଖା ଦର୍ଶନ ନାହିଁ? କିଏ ବାପା ଗୋକୁଳ? କଣ କହିବି ବାପା ମୋ ଦୁଃଖ କଥା। ବୋପା ଗାଣ୍ଡିରୁ ପଛେ ପବନ ପଳଉ, ପୁଅ ହିଆଡେ ଯାଇକି କୁଆଡେ ଟିକେ ଓଡିଶା ଗୋଟେ ଚ୍ୟାନେଲ କରୁଛି। କଥାରେ ଅଛି ପୁଅ ଅବଳରେ କେନ୍ଦୁ ଖାଇ ହଗି ନ ପାରି କାନ୍ଦୁ ଥାଏ। ମୋର ବି ଆଜି ସେଇ ଅବସ୍ଥା ପୁଅ। ବୋପା ପଛେ ଗାଁରେ ହଇରାଣ ହଉଛି, ପୁଅ ଯାଇକି ଚ୍ୟାନେଲ। ଆରେ ଗୋକୁଳ। ହଁ ଭାଇନା। ଆରେ ତୋ ଖବର ଆଉ କଣ? ତୋ ପିଲା ମାଇପ ତ କାହିଁ ଦେଖା ଯାଉନାହାନ୍ତି। ସେ ଦୁଃଖ କଥା କଣ କହିବି ଆଉ ଭାଇନା। ଆର ବର୍ଷ ଠିକ ଏଇ ଦିନେ ପୋଖରୀ କି ଝାଡା ଯାଇଥିଲା। ତମେ ତ ଜାଣୁଛ ଏଇ ଦିନେ କେତେ କାଳ ବୈଶାଖୀ ଆସେ। ହଁ ହଁ ହଁ। ହଠାତ କୁଆଡେ ଥିଲା ସେ କାଳ ବୈଶାଖୀ ମାଡି ଆସିଲା। ଭାଇଲା ଗୋଟେ ଘଡଘଡି ଯେ କାହିଁ କହୁଛ। ସିଏ ତ ହୁଡା ତଳେ ଚାରି କାତ ଲମ୍ବେଇକି ପଡିଛି ଆଉ। ସେଇ ଦିନଠୁ ତ ଏମଏସରେ ପଡିଛି ଯେ ଆଜି ଯାଏ ଚେତା ଅଛି ନା ଚପଟ। କାହିଁକି ଦୁଃଖ କଥା କହୁଛ ଭାଇନା? ପିଲା ମୋର ଗୋଟିଏ ବୋଲି ପୁଅ। ସେ ଘରେ ତ ଯୋଉ ହଇରାଣ ଖାଲି ମା ମା ବୋଲି ଝୁରି ହଉଛି। ଜାଣିଲ ଭାଇନା। ଆରେ ଆଉ ଗୋଟେ ଦୌଡ଼ ବାହି ହେଇଗଲେ ହବନି? କୁଆଡୁ ମିଳିବେ ସେ ବୟସରେ? ଭାଇନା ଉଠ ଉଠ, କଣ ହେଲା କି ଭାଇନା? ଆରେ ପୁଅ ଅସ୍ତା ତକ ପଡିଗଲ ଏତେ କଣ? କିଏ କାହା କୋଉଠି ଭାଙ୍ଗିଲା? ଯାଇଲ ଭାଇନା, ସେଠି ଯୋଉ ଅଛଧରା ପିଲା ସବୁ ଆମ ଗାଁରେ ଅଛନ୍ତି, ଅଗାଣ୍ଡିଆ ପିଲା ଯୋଉ ଅଛନ୍ତି ସବୁ ଆମ ଗାଁରେ, ବୋପା ମା ମାନେ ତ ଗୋଟେ ଗୋଟେ ଦେଇ ଦଉଛନ୍ତି ଟାକୁଆ ସିଲଟ।
ଏ ଶଳା କଣ ଗୋଟେ ଆଇଛି ଯୋଉ ଫ୍ରି ଫାୟାର ନା କଣ ଦିନ ରାତି ତ ଯୋଉଠି ବସିବ ହେଇଆ କାହାକୁ ଦେଖ ଫ୍ରି ଫାୟାର କାଲି ମୁଁ ସେ ଅଗାଣ୍ଡିଆ ଛୁଆରାକୁ ସାଇଜ କରିଦବା। ଚାଲନ୍ତୁ ଭାଇନା ଚାଲ ଉଠ କୋଉଠି ଜାଗାରେ ଭାଇନା ପଇଲ କଣ ମୁଣି ଫଟେଇ ଦେଇଥାନ୍ତ। ହଉ ଚା ଚା ଚା। ଆଉ କିଛି କାମ ଧନ୍ଦା ନାଳ ନାହିଁ ଦିନ ରାତି ଖାଲି ପଛୁ ମାର ତୋଳା ମୋର ହାଟ ଏଇନା ଖସି ପଡିଥାନ୍ତା। ତମେ କଣ ଗଲା ଆମ ବାପାର ମୋବାଇଲ ଆମ ବାପା ଆମକୁ ଦେଇଛି ଆମେ ଖେଳିବୁ ତମେ ସବୁ କଣ ଗଲା ଛୁଆଙ୍କ କାଟିରେ ଭଲିଆ ମାରିଦେ ଆଇଛ ଆଉ ଆମ ବାପାର ମୋବାଇଲ ଆମେ କଥାବାର୍ତ୍ତା କରୁଛୁ ଆମେ ସ୍କୁଲରେ ପଢୁଛୁ ଆମେ ଖେଳିବୁ। ଆରେ ମେଚଡ ଛୁଆ ଆମ ଉପରେ ଚଢିକି କଣ ତମେ କଥାବାର୍ତ୍ତା କରୁଛ? ଆରେ ଆରେ ଶଳା ତା ପିଲା କି ରେ ହେ ତୁ ଶଳା ବଡ ସାନ କିଛି ଜାଣୁନି ହେ କଣ ଗଲା ଆମର କଣ ଗଲା? ଆରେ ତୁ କୋଉ କ୍ଲାସ ରେ ପଢୁଛୁ କହିବୁ? ମୁଁ ପ୍ରଥମ ଶ୍ରେଣୀରେ ପଢୁଛି। ହଁ ଚୁପ୍ ଶଳା ପ୍ରଥମ ଶ୍ରେଣୀରେ ପଢୁଛୁ ଶଳାକୁ ବାଡେଇକି ପ୍ରଥମରୁ ଦଶମରେ ପହଞ୍ଚେଇଲି। ସ୍କୁଲରେ ପଢୁଛି। ଠିକ କଥା କହିଲ ଭାଇନା। ଏବେ ଶଳା କଣ ଗୋଟାଏ ଗୀତ ବାହାରିଛି ମୁଁ ସ୍କୁଲରେ ପଢୁଛି ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ଏ ଶଳାଙ୍କୁ ତ ଯାହା ଟିକେ କହିଲେ ଏବେ ଶଳା ମାନେ କଥାକେ କହୁଛନ୍ତି ଆମେ ସ୍କୁଲରେ ପଢୁଛୁ ଆମେ ପ୍ରଥମ ଶ୍ରେଣୀରେ ପଢୁଛୁ। ଏ ଶଳାଙ୍କୁ କଣ କହିବୁ? ବାପା ଗୋକୁଳ ଶଳା ମୋ ଜନ୍ମ ହେଲା ଦିନଠୁ ମୁଁ ଏମିତିଆ ଛୁଆ ଦେଖିନି। ଶ୍ୱଶୁର ପୁଅ ବାଜ ବାହାର କରିଦେଲେ ବୋଲ ମରିଗଲି। ଶଳା ସରକାର କହିଲେ କଣ ନା ଅନଲାଇନରେ ପାଠ ପଢା ହବ ସେଇଥିପାଇଁ ତ ଘରେ ଖଣ୍ଡେ ଖଣ୍ଡେ ଫୋନ ଧରେଇ ଦେଇଛନ୍ତି ଆଉ। ଶଳା ସ୍କୁଲକୁ ଗଲେ କୁଆଡେ କରୋନା ପଶି ଯାଉ ଏଠି ଆଉ କରୋନା ପଶିବନି। ଶଳା ପାଠ ନା ମୋ ଇଏ ପଢୁଛନ୍ତି ନିଆଁ ଲାଗୁନି ଶଳା। ମୁଁ ସ୍କୁଲରେ ପଢୁଛି ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ମୁଁ ପେଡେଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ପେଡେଲେ ମାରି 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 ପାଦର ପାରାଗନ ଗଲା ଘରି ଗଲା ଘରି। Oh no! ପାଣି ଫାଣି ଆମ ମୁଣ୍ଡ ବୁଲେଇ ହେଇଗଲା ପାଣି ନାହିଁ ଭାଇ ବାଟରେ ପଡିଗଲେ ଚାଲ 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 ଚାଲ। ତମର କିଛି ହେଇନି ତ? ନା ତମେ କଣ ତମ ଡିପର ଟିକେ ଖରାପ ମତେ ଜଣା ପଡୁଛି। ଓ ତମ ପଟୁ ଡାକିଲ ଅନୁଗୁଳ ବିଗାଡିଲ ମୋର। କଣ କହୁଛୁ? ସାଇକେଲ ପକେଇକି ମୋ ଘୋଡା ଡିମ୍ବଟା କହୁଛୁ। ତମର ସବୁ କୁଶଳ ତ? କୁଶଳ ଆଉ ସବୁ ମୁଶଳ ମାନେ ମୁଁ କଣ କିଛି ବୁଝିପାରିଲିନି ତମ କଥାବାର୍ତ୍ତାରୁ। କି ମାଷ୍ଟରେ ତମେ ହେଇଛ ମ ଏତିକି ବୁଝିପାରୁନ? ମୋ କହିବା କଥା ହେଲା ଆଉ ତମେ ଯୋଉ ଛୁଆ ଗୁଡାଙ୍କୁ ପାଠ ପଢଉଛ ଏ ଶଳା ମୁଶଳ ମାନେ ପିଲା ହେଇ ଆମ ପଛରେ ଲାଗିଛ। ଆମ ବଞ୍ଚିବା ମରିବା ଆଜ୍ଞା ସବୁ ସମାନ କରିସାରିଲେଣି ଆଜ୍ଞା। କଣ ତମେ କହୁଛ? କି ଗୀତ ଗୋଟାଏ ବାହାରିଛି କେଜାଣି ଏ ଶଳା ତାଙ୍କୁ ଖାଲି ବାଇଆ କରିଛି ଆଉ ଖାଲି କଥାକେ କହୁଛନ୍ତି। କଣ ମୋ ସେଇଟା ବିଭାଗର ଅଛି କଣ ସେଇଟା? ଏଇ ସ୍କୁଲରେ ପଢୁଛି ପ୍ରଥମ ଶ୍ରେଣୀରେ ପଢୁଛି ଏ ଶଳା ସେଇଆ। ହଉ ହଉ ଆପଣ ମାନେ ଆଉ ଜମା ବ୍ୟସ୍ତ ହୁଅନ୍ତୁ ମୁଁ ତାଙ୍କ ମାନଙ୍କ କଥା ବୁଝିଛି। ଯାହା କରିବେ କରିବେ ସେ ଯୋଉ ପ୍ରକାଶ ପୁଅ ପ୍ରକାଶ ଫଟି ତା ପୁଅ ମାଟି ତା କଥା ତା ଆଗ ବୁଝିବେ। ଆଜ୍ଞା ଆଜ୍ଞା ଚଷି ଦେବେ। ଆଜ୍ଞା ନିଶ୍ଚୟ ନିଶ୍ଚୟ ବୁଝି ଆପଣଙ୍କୁ ଯଦି ଏତେ କ୍ଷତି ପହଞ୍ଚିଛି ମୁଁ ତାକୁ ଜମା ଛାଡିବିନି। ମୁଁ ଆଜି ତାଙ୍କର ଗୋଟେ କ୍ଲାସ ନେବି ନା ଆଉ। ଠିକ ଅଛି ନେବି ବ୍ୟସ୍ତ କୋଟି ପରମାୟୁ ହବ ସାତଟା ଝିଅର ବୋପା ହୁଅ ତମେ। ଆଜ୍ଞା ଆଜ୍ଞା ନମସ୍କାର ଆଜ୍ଞା ଆସ ଯାଉଛି ଆଉ ବାଟରେ ରହିଲି। ଆଜ୍ଞା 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 ଯାଉଛି ଆଜ୍ଞା ହଉ
କଥା ବୋଲ ଜମା ମାନୁନି ସିଏ ଚଗଲା ହଉଛି। ତ ସବୁଆଡେ ଛୁଟି ତମମାନେ ୟୁନିଫର୍ମ ପିନ୍ଧି ସ୍କୁଲ ଆଡେ ପାଇଁ ଯାଉଛ? ଆମ ସ୍କୁଲ ସିନା ଛୁଟି, ଆମକୁ ଜ୍ଞାନ ସାର କହିଛନ୍ତି ଆସିଲେ ଟ୍ୟୁସନ ଟା ହବ। ଆରେ ଫଟିପୁ ମାଟି ଏଟା କଲା ଆରେ ଛତୁ ପୁଠା କାଠ ନିଶ ଉଠା ପାଠ। ତୁ ବା ବାହା ହେଇଥିଲେ ପିଲା ଛୁଆ ହତାଣି 3ଟା ନା 4ଟା। ହେଁ ତୁ ପୁଣି ଏ ବୟସରେ ପୁଣି ତତେ ଲାଜ ଲାଗୁନି ପୁଣି ସ୍କୁଲ ଯାଉଛି ପାଠ ପଢା। ଛି ଛି ଛି। ଆରେ ମୋ ସାଙ୍ଗ ପ୍ରଥମରେ ବୋଲ କି ଯୋଉଥିରେ ବୋଲ ତୋ ବାରେ କଣ ଲାଗେ? ଓଡ଼ିଆରୁ ପଡ଼ି ଗଜା ଓଡ଼ିଆରୁ ପଡ଼ି ଗଜା ଓଡ଼ିଆରୁ ପଡ଼ି ଯେତେ ମାଠିବୁ ମାଠେ ମୁଁ ସେଇ ଦରପଡା କାଟେ। ଏରାଙ୍କୁ ଯେତେ କହିଲେ ହେଲାନି, ଖାଲି ପାଟି ଖାଲି ମୋବାଇଲ, ଗାଁ ଦାଣ୍ଡରେ ମୋବାଇଲ, ସ୍କୁଲ ଘରେ ମୋବାଇଲ, ଯୋଉଠି ଦେଖିବ ମୋବାଇଲ। ମୋ ବେତ କୁଆଡା ମୋ ବେତ କୁଆଡା ଆଜି ମୁଁ ପିଟି ପିଟି ମାରିଦେବି। ଚିହ୍ନିଛ ମତେ କିଏ? ବଗା ପିଲା। ହଉ ହଉ ଠିକ ହେଲା ବସ ବସ ଆଉ ଗହଳି କରନି ବସ। ଏ ପିଲାମାନେ ମୁଁ କଣ ତମ ଖେଳକୁଦ କରିବାକୁ ମନା କରୁଛି? ଖେଳକୁଦ କର। ଆରେ ଖେଳକୁଦ କଲେ ଦେହର ଶାରୀରିକ ଗଠନ ଭଲ ରହିବ, ସ୍ୱାସ୍ଥ୍ୟ ଭଲ ରହିବ। ମୁଁ ମନା କରୁନି, ଖେଳ ସାଙ୍ଗରେ ପାଠ ପଢିବାଟା ବି ନିହାତି ଦରକାର। ତୁ ସତରେ ମାଟି, ତୁ କେତେବେଳେ କାହା ପ୍ୟାଣ୍ଟରେ ଗଣ୍ଠି ପକେଇଲୁ, କାହା ଚୁଟିରେ ଗଣ୍ଠି ପକେଇଲୁ? ତତେ ଯେତେ କହିଲେ ହେଲାନି, କଣ ଏଥିରେ ପାଠ ପଢିବ ତମକୁ? ଆଚ୍ଛା ପିଲାମାନେ, ତମେ ତ ଲକଡାଉନରେ ଯାହା ପାଠ ପଢୁଛ ମତେ ଜଣା ପଡୁଛି। ଦେଖିଆ କେତେ ମନେ ରଖିଛ। ଆଚ୍ଛା ପଣିକିଆ ମଗେଇଲ ଗୋଟେ ମୁଣ୍ଡ ଆଡେ ଦେଖିଆ। ତୁ ମଗେଇଲୁ ପଣିକିଆ? ତୁ ମଗେଇଲୁ? 2 କେ 2 2 ଦୁଗୁଣେ 7 ଆଉ 2 ଦୁଗୁଣେ 9 ଆଉ 2 ଦୁଗୁଣେ 11। ହଁ 2 4 କି ତମ ଘର ପାଠ ନା ଲଜ୍ଜା ଲାଗୁନି। ତୁ ମଗେଇଲୁ? ହଁ ବାଲ ନା ବୋଉଲ? ବାଲ କିଛି ପଣିକିଆ କାଇଁ ତ ଯାଇଛି ମଗେଇଲୁ? ଯାହାରେ ତୁ ଗାଈ ଚରାକୁ ଯିବୁ, ଗାଈ ଆଇ ମାମୁଁ ଘର ବୁଲିବାକୁ ଲକଡାଉନରେ ବୋଧେ ପଳେଇଥିଲୁ। ଆଉ ତୋର କାଇଁ ମନେ ପଡିବ? ପାଠ ପଢିବାକୁ ଆଉଛ କିରେ? ବାପା କହିବ ଗୋଟେ ଗାଈ ମାନେ ଇଏ କରିଦେବେ, ରଖିଦେବେ, ତମ ଗାଈ ଚରାକୁ। ହଁ ହଉ ତମର ଢେର ପଣିକିଆ ମୁଁ ଦେଖିଲି। ଦେଖିଆ ଆମ ନବିଲି କେନ୍ତା ପଣିକିଆ ମଗେଇବ ଦେଖିବ ନା। ଆଉ ସବୁ ସେ ପାଠ ପଢେ ଦାଣ୍ଡରେ ମୁଁ ଦେଖୁଛି ତାକୁ। ଆଉ ବାବୁ ଟିକେ ମଗେଇଦେଲୁ ଆମର କଣ ମୁଣ୍ଡକୁ ତଳକୁ ପତିକି ବସିଲୁଣୁ ମ? ଓଇ ଝାମ୍ପୁରୀ ଆମ ଗୋନୁ ଆସିନି? ସେ ତ ଗାଈ ଚରାକୁ ଯାଉଛନ୍ତି, ତୁ ତମ ଘରେ ଗୋବର ଗୋଟଉଥିବୁ ଆଉ। ହଉ ଠିକ ଅଛି, ତମେ ତ କିଛି ମନେ ରଖିନ। ମୁଁ ଏବେ ଯାହା ମଗଉଛି ତମେ ତାକୁ ପାଳି ଧରିବ। କଣ କହୁଛ ପିଲା? ହଁ ଠିକ। 2 କେ 2 2 ଦୁଗୁଣେ 4 ବଦମାସ ସମସ୍ତେ କରିବା, ତାହେଲେ ଆମକୁ ଜ୍ଞାନର ଆଲୋକ ମିଳିଥାଏ। ବୁଝିପାରିଲ? ଯଦି ପାଠ ପଢିଲେ ଆମକୁ ଆଲୋକ ମିଳେ ତାହେଲେ ଘର ଚୁପ୍। ଯେତେ କହିଲେ ଏରାଙ୍କର ପରିବର୍ତ୍ତନ ନାହିଁ, ଖାଲି ଅର୍ଥକୁ ଅନର୍ଥ କରିବାର ତମେ ଜାଣିଛ? ଏଟା ମହା ବାଳୁକା, ଏଟା ବଡ ବାଳୁକା। 10 ଥର ପ୍ରଥମ କ୍ଲାସରେ ଫେଲ ହେଇକି ଆଉ ବାହା ହେଇଗଲେ 2-4ଟା ଛୁଆ ହେଇସାରନ୍ତେ। 10 ଥର ଫେଲ ହେଇ ଖାଲି ଆଗାମୀ ଏମିତି ସବୁ ଲାଗିବ। ବାଡେଇକି ନାଲି କରିଦେବି। ଚିହ୍ନିଛୁ ମତେ କିଏ? ମୁଁ କଣ ଶୁଣୁଛି ଆମ ସ୍କୁଲଟା ଏଠୁ ଆଉ ଗୋଟେ ଜାଗାକୁ ଉଠି ଯାଉଛି। ହଁ ଆମେ ଯଦି ବାଟରେ ଯାଉଥିବୁ ଆମକୁ ଷଣ୍ଢ ମାରିଦବା।
ଏ ଭଗବାନ, ଆରେ ମୁଁ ଛୁଆ ଦେବିନି, ସରକାର ଦବ। ପିଲାଙ୍କୁ ଆଉ ପାଠ ପଢେଇ ହବନି, ଇଏ ଛୁଆ ବେପାର କିଏ କରିବ? ହେ ଭଗବାନ, ହବନି ରେ ବାପା ମା, ଇଏ ଛୁଆ ଦେବା କଥା କହିଲେଣି ଆଉ। ରକେଟ କରିକି ଆଇ ଲଭ୍ ୟୁ ଚମ୍ପି। କିଏ ପଠେଇଲା ଏଟା? ତୁ କଣଟା ଧରୁଛୁ? ପାଠ ତ ପଢିଆ ନା ଗଲା, ତୁ କୋଉଠୁ ଆଣିଲୁ ଏଟା? କିଏ ପକେଇଲା? କିଏ ପକେଇଲା? ହେଁ, ଏଇ ମାଟି ମାଟି ଉଠ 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 ମାଟି ଉଠ। ସ୍କୁଲରେ ପଢୁଛି ମୁଁ ପ୍ରଥମ ଶ୍ରେଣୀରେ ପଢୁଛି ମୁଁ ପ୍ରଥମ ଶ୍ରେଣୀରେ ଏ ପିଲାଙ୍କୁ ଆଉ ପାଠ ପଢେଇ ହବନି। ଝାଳନାଳ କରିସାରିଲେଣି। ଦି ଚାରି ଘଣ୍ଟା ପିଲାଙ୍କୁ ସମ୍ଭାଳି ପାରୁନି। ଏ ଧନ୍ୟ ସେ ବାପା ମାଆକୁ ଏ ପିଲାକୁ ରଖିଛନ୍ତି। ଭଗବାନ ମୋ ପ୍ରାଣ ନେଇଗଲେଣି। ଏ କଣ ଏଠି ପାଠ ପଢେଇବ? ପାଠ ନା ମୋ ଭଗବାନ, ଛାଡ। ଆରେ ପିଲାମାନେ ଏତେ କହିକି ଧାରଣା ଲଗେଇ ତମକୁ ଗଲେ ବାପା ମା ପାଠ ପଢୁଛନ୍ତି, ତମକୁ କଣ ପାଇଁ? ବଡ ମଣିଷ ହବ, ତାଙ୍କ କଥା ଟିକେ ବୁଝିବ। ଆରେ ତମେ କଣ ବୁଝିବ? ତମ କଥା ତ ତମେ ବୁଝିପାରୁନ। ହେଁ, ଆରେ ତମକୁ ବାପା ମା ଏତେ ଖଟି କାଟିକି ଯେତେବେଳେ ଗୋଟେ ସ୍ମାର୍ଟ ଫୋନ ଦେଲେ ପିଲା ପାଠ ପଢିବ ବୋଲି, ଲକଡାଉନ ହେଲା ତମକୁ ସୁବିଧା ହେଇଗଲା। ପିଲାମାନେ ପାଠ ପଢିବ ବୋଲି ଏତେ ମାଟିରେ ଲାଗିକି ଖଟିକି, କିଏ କୋଉ କାମ କରୁଛି, ଖୋର୍ଦ୍ଧା ଭୁବନେଶ୍ୱର ଯାଇ କାମ କରୁଛି, ତମକୁ ଆଣିକି ଗୋଟେ ମୋବାଇଲ ଦେଲେ ତମେ ପାଠ ପଢିବ ବୋଲି। ତମେ ପାଠ ପଢିବ କଣ? ତମେ ସବୁ ଏଇ ସବୁ ଜିନିଷ କରୁଛ ଏଠି। ତୁ ଗୋଟେ ଛୁଆ ଟିକେ ହବୁନି, ତୁ ତାକୁ ଲଭ ଲେଟର ଦଉଛୁ, ସ୍କୁଲରେ ଏଇ ସବୁ ଶିକ୍ଷା ପାଉଛୁ। ଆରେ ପାଠ ସାଠ ପଢିଲେ ତମେ ସିନା ଟିକେ କୋଉଠି ଭଲରେ ରହିଲେ ତମେ ଯେତେବେଳେ ନିଜେ ଗୋଟେ ବାପା ହେଇପାରିବ, ସେତେବେଳେ ତମେ ବୁଝିପାରିବ ଗୋଟେ ପୁଅକୁ ପାଳିବା କେତେ ବଡ କଷ୍ଟ। ହେଲା, ତମେ ନିଜେ ତମ ବାପା ସ୍ଥାନକୁ ଯାଅ, ତାପରେ ତମେ ଜାଣିବ। ତମକୁ କେତେ କଷ୍ଟରେ ଆଣିକି ଫୋନଟା ତମକୁ ଦେଲେ, ତମେ ଏମିତି ସବୁ ଉପଯୋଗ ମାନେ କରୁଛ ମୋବାଇଲର। କୋଉଠି ଫ୍ରି ଫାୟାର ବାଡଉଛ, କାହିଁ ସେ ବ୍ୟାଗରେ ଲାଗିଛୁ? ଆମକୁ କ୍ଷମା କରିଦିଅନ୍ତୁ। ଆମେ ଆଜି ସପୋର୍ଟ କରୁଛୁ। ଆମେ ଆଜି ଭଲରେ ପାଠ ପଢିବୁ, ବାପା ମାଙ୍କର ନାଁ ରଖିବୁ, ଆପଣଙ୍କର ନାଁ ରଖିବୁ, କାଳିଆ ଘରେ ଚଳିବୁ, ମଧୁବାବୁଙ୍କ ସହ ଲଢ଼ିବୁ। ହଁ, ମୁଁ ବି ଚାହୁଁଛି ତମେ ଦେଶ ଜାତିର କଳଙ୍କ ହବା ବଦଳରେ ଗୌରବ ହବ। ହେଲା, ହଉ, ମୁଁ ବି ତମକୁ ଆଶୀର୍ବାଦ କରୁଛି। ଏବେ ଚାଲ ଆମେ ଯେଝା ଘରକୁ ଯିବା।